ନମସ୍କାର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡ଼େଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଦର୍ଶକ ବନ୍ଧୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ବର୍ତ୍ତମାନ ଏକୋଇଶ ଦିନରେ ପହଞ୍ଚିଯାଇଛି କେହି କାହାରିକୁ ଛାଡ଼ିବାକୁ ପୂରାପୂରି ନାରାଜ ଅଟନ୍ତି ଉଭୟ ପକ୍ଷର ହଜାର ହଜାର ସୈନ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି ଦୁଇ ଦେଶ ବ୍ୟାପକ କ୍ଷତିର ସାମ୍ନା ମଧ୍ୟ କରିସାରିଲେଣି ଉଭୟ ଦେଶର ଅସ୍ତ୍ରଶସ୍ତ୍ର ମଧ୍ୟ ଶେଷ ହେଉଥିବାର ସୂଚନା ମିଳିଛି ଏହାରି ମଧ୍ୟରେ ଆମେରିକାର ଜଣେ ପୂର୍ବତନ ସୈନ୍ୟ ଅଧିକାରୀ ଏକ ବଡ଼ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ପୂର୍ବତନ ଆମେରିକୀୟ ଅଧିକାରୀ ବେନ୍ ହୋଜେସ୍ କହିଛନ୍ତି ରୁଷ ପାଖରେ ଏବେ ମାତ୍ର କୋଡ଼ିଏ ଦିନ ପାଇଁ ଅସ୍ତ୍ରଶସ୍ତ୍ର ରହିଛି ଅତିଶୀଘ୍ର ଗୋଳାବାରୁଦ ସରିଯିବ ଯଦି ରୁଷ ଯୁଦ୍ଧକୁ ଅଧିକ ଦିନ ଯାଏ ନିଏ ତେବେ ପୁଟିନ୍ଙ୍କର ସେନା ପଛଘୁଞ୍ଚା ଦେବେ ଏହା ଏକ କ୍ୱିକ୍ ଅପରେସନ୍ ଥିଲା ଯାହା ଯୁଦ୍ଧରେ ବଦଳି ଯାଇଛି ସେ ଆହୁରି ମଧ୍ୟ କହିଛନ୍ତି ରୁଷ ସବୁ ଦିଗରୁ ବିଫଳ ହେବାରେ ଲାଗିଛି ସେମାନେ ଦୁଇରୁ ତିନି ଦିନ ମଧ୍ୟରେ ୟୁକ୍ରେନ୍ ଦଖଲ କରିବେ ବୋଲି ଭାବୁଥିଲେ କିନ୍ତୁ ଏପରି କିଛି ବି ହୋଇନଥିଲା ୟୁକ୍ରେନ୍ କଡ଼ା ଜବାବ ଦେଇଥିଲା ସେପଟେ ଚୀନ୍ ରୁଷକୁ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଦେଉଥିବାର ଅଭିଯୋଗ ହେଉଛି କିନ୍ତୁ ଡ୍ରାଗନ୍ ଏହାକୁ ସିଧା ସିଧା ଖଣ୍ଡନ କରିଦେଇଛି ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଆମେରିକା ସହିତ ପାଶ୍ଚାତ୍ୟ ରାଷ୍ଟ୍ର ରୁଷ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି ଏହାପରେ ରୁଷ ଏବେ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ହିଲେରୀ କ୍ଲିଣ୍ଟନ୍ଙ୍କ ସମେତ ଆମେରିକାର ଅନେକ ଶୀର୍ଷ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିଛି ରୁଷ ତେବେ ୟୁକ୍ରେନ୍ ଏବଂ ରୁଷ ସେନା ମଧ୍ୟରେ ଯୁଦ୍ଧ ଜାରି ରହିଛି ଶେଷ ହେବାର ନାଁ ହିଁ ଧରୁ ନାହିଁ ଯୁଦ୍ଧର କୋଡ଼ିଏ ଦିନରେ ରୁଷ ସେନା ନିଜର ବିଧ୍ୱଂସକ ମିଜାଇଲ୍ରେ ୟୁକ୍ରେନରେ ତାଣ୍ଡ ବଲିଲା କରୁଛନ୍ତି ୟୁକ୍ରେନରେ ହଜାର ହଜାର ସଂଖ୍ୟାରେ ଲୋକ

জনে বরি এ এনে দাবি করেছেন সহিত ফাইনান্সিয়াল টাইমস এবং নিউর্ক টাইমস নিজ রিপোর্টে দাবি করেছেন যে অঠর দিন ধরে রুষ এবং ইউক্রেন মধ্যে ভয়ঙ্কর লড়াই চালছে যুদ্ধরে রুশর আর্থিক স্থিতি পুরোপুরি বিগিড়াইছে এপরিকি বিভিন্ন দেশ দ্বারা ଲଗାଯାଇଥିବା ପ୍ରତିବନ୍ଧକ କାରଣରୁ ରୁଷର ଅବସ୍ଥା ଶୋଚନୀୟ ହୋଇଯାଇଛି ତେଣୁ ଚୀନ୍ଠାରୁ ଡ୍ରୋନ୍ ସହିତ ସୈନ୍ୟ ଏବଂ ଆର୍ଥିକ ସହାୟତା ମଧ୍ୟ ମଗାଯାଇଛି ସୂଚନାଯୋଗ୍ୟ ଗୋଟିଏ ପଟରେ ଯୁଦ୍ଧରେ ରୁଷର ଅର୍ଥ ବ୍ୟବସ୍ଥା ପୁରାପୁରି ଛାରଖାର୍ ହୋଇଯାଇଛି अन्यपटे राष्ट्रपति भ्लादिमिर पुटिन को समेत अनेक रुषीय अधिकारि को विभिन्न संस्था फ्रिज गरिदिइ तेब चीन रुष बाह्र ना नै ता एमेकीय अधिकारिस तेबेर को साह्र दरकार खबर से बोली चीन राष्ट्रदूत पेंगु सेपटे चीन को कडा चेतावनी अमेरिका युएस राष्ट्रिय सुरक्षा परामर्शदाता ज्याक् को ସାହାଯ୍ୟ କରିଲେ ଚୀନ୍ ଭୟଙ୍କର ପରିଣାମ ଭୋଗ କରିବ ଚୀନକୁ ଏହା ଭାରି ପଡ଼ିବ ବୋଲି ସେ ଚେତାଇ ମଧ୍ୟ ଦେଇଛନ୍ତି ତେବେ ଦର୍ଶକ ବନ୍ଧୁ ଏତେ ସବୁ ଦ୍ୱନ୍ଦ୍ୱ ବାଦ ବିବାଦ ଭିତରେ ଫସି ରହିଛି ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧର ପରିସ୍ଥିତି ଆଗକୁ ସମୟ କହିବ ଏହି ଯୁଦ୍ଧର ପରିଣାମ କାହା ସପକ୍ଷରେ ହେବ ୟୁକ୍ରେନ୍ ସପକ୍ଷରେ ନା ରୁଷ ସପକ୍ଷରେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ମଧ୍ୟ ରହିଲୁ ଏହିଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଆଉ ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ আমাৰ কেস্যা লাভৱান কেমি ৰশি মীনৰাশি পৰ্যন্ত আপোনালোক জানিব দেখোন আম কাৰ 2022 ভাগ্যফল 2022 ভাগ্যফল কে পড়ো ডিটিপি ওড়িয়া ডিটিপি ওড়িয়া দেখিয়া পাই সাবস্ক্রাইব করন্তু এবব বেল আইকন কো মধ্য দবাই দিয়ন্তু